ଚାଲି ଯିବି ମନୀଷା। ତମେ ଯେତେବେଳେ ମୋତେ ଏଠୁ ଯିବା ପାଇଁ କହିସାରିଲଣି, ଏଠି ରହିବାର ମୋର କୌଣସି ଅଧିକାର ନାହିଁ। ଯିବି ହେଲେ ଯିବା ଆଗରୁ ପଦେ କଥା କହିକି ଯିବି। ବେଶ୍ୟା କୋଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ଏ ବଜାରରେ ବହୁତ ଚାହିଦା ଥା। ଲକ୍ଷପତି ଶିଳ୍ପପତି କୋଟିପତି ମାନଙ୍କର ଭିଡ଼ ଜମିଯା। ଯେତେବେଳେ ବୟସ ଖସିଯାଏ, ଏ ଚମ ହୁଗୁଳା ହେଇଯାଏ, ସେତେବେଳେ ସେ ପାଲଟି ଯାଏ ସେ ବେଶ୍ୟା କୋଠିର ଗୋଟେ ବାଇ। ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ ମନୀଷା। ଆଉ ସେ ମରିଯିବା ପରେ ତା ଶବକୁ ସତ୍କାର କରାଯାଏନି। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ଶବକୁ ନଈରେ ଭସେଇ ଦିଆଯାଏ। ଏ ମନୀଷା, ତମେ କେବେ ପୁରୀ ଯାଇଛ? ମାଇଶ ପାହାଚ ଉପରେ ରତ୍ନ ସିଂହାସନରେ ଭାଇ ଭଉଣୀକି ସାଙ୍ଗରେ ଧରି ବସିଥିବା, ହାତ ଗୋଡ଼ ନଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଛ? ଠିକ୍ ସେମିତି ସେଇ ବାଇଶ ପାହାଚ ତଳେ ବସିଥିବା, ହାତ ଗୋଡ଼ ନଥିବା କୁଷ୍ଠରୋଗିଆ ଭିକାରୀମାନଙ୍କୁ ଦେଖିଛ? ଚିନ୍ତା କର ମନୀଷା, କାହା ପାଖରେ ନିଜକୁ ଥୋଇବ? ରତ୍ନ ସିଂହାସନରେ ଭାଇ ଭଉଣୀକୁ ସାଙ୍ଗରେ ଧରି ବସିଥିବା ଜଗନ୍ନାଥଙ୍କ ପାଖରେ, ନା ବାଇଶ ପାହାଚ ତଳେ ବସିଥିବା ସେ କୁଷ୍ଠରୋଗିଆ ଭିକାରୀମାନଙ୍କ ପାଖରେ? ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ ରହିଲି। କିନ୍ତୁ ମୁଁ ଜାଣିଛି ମନୀଷା, ମୁଁ ଜାଣିଛି ଯେତେବେଳେ ଉତ୍ତର ଦେବାକୁ ତମେ ଇଚ୍ଛା କରିବ ସେତେବେଳେ ତମ ଉତ୍ତର ଶୁଣିବାକୁ ମୁଁ ଆଉ ତମ ପାଖରେ ନଥିବି। ସେତେବେଳେ ତମ ଦେହର ଇଏ ଯୌବନ ନଥିବ କି ରୂପ ଏମିତି ଚମକୁ ନଥିବ, ତମ ଦେହର ଚମଡ଼ା ସବୁ ଧୁଡ଼ୁ ଧୁଡ଼ୁ ହୋଇଛି। ସେତେବେଳେ ତମ ଚାରିପଟେ ଖାଲି ନୀରବ ତାର ରାଜୁଥିବ, ଆଉ ତମେ ଜଳୁଥିବ ପଶ୍ଚାତାପର ଦିଆ କେହି ନଥିବେ, କିନ୍ତୁ ମୁଁ ଥିବି। କାହିଁକି ନା ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଇଏ ହେଉଛି ଆମ ନାଟକ, ମାନେ ଏ ଡାଇଲ ସଂଳାପଟି ଆପଣମାନେ ଶୁଣିଲେ ପିୟୁଷ କେତେ ବଢିଆ ଭାବରେ ସେ ସଂଳାପଟି କହିଲା। ଇଏ ସଂଳାପଟି ମୁଁ ଶୁଣିଥିଲି କୈଳାସ ଭାଇଙ୍କ ମୁହଁରୁ, ନାଟକ ବିଦେଶିନୀରେ ଅନନ୍ତ ସାର ଲେଖିଥିଲେ। ସୁନ୍ଦର କଥା ଥିଲା ଅନନ୍ତ ସାରଙ୍କର, ସେଭଳି ଗୁରୁ ଚାଲିଯିବାଟା, ଗୁରୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମାନେ ସେ ଯୁଗର ଗୋଟେ ଅନ୍ତ ଘଟିବା ଚାଲିଲା, ସାର ଗଲା ପରେ ପରେ ଆସିଲା, ଲାଗିଲା ଯେମିତି ଯାତ୍ରାର ଅନ୍ତ ଘଟିବା ପାଇଁ ଅନନ୍ତ ଚାଲିଗଲେ। ଭଗବାନ କରନ୍ତୁ ଯାତ୍ରା ପାଟି ଏମିତି ଚାଲୁ, ସିରିଏଲ ସିନେମା ବି ଏମିତି ଚାଲୁ, ଆମର ଦର୍ଶକ ଏଇ ଖୁସିରେ ଗୋଟେ ଗୀତ, ଦର୍ଶକ ଆଉ କଳାକାର ସମସ୍ତଙ୍କ ମନରେ ରହିଯାଇଛି ଯେ ମଣିଷ ମଣିଷର ଶତ୍ରୁ, ଗୋଟେ ଖଳନାୟକ ଖଳନାୟକର ଶତ୍ରୁ, ଗୋଟେ ହିରୋ ହିରୋର ଶତ୍ରୁ। କିନ୍ତୁ ଏ ଯାତ୍ରା ଏମିତି ଚାଲିଥାଉ, ସିନେମା ସିରିଏଲ ଚାଲିଥାଉ, ତୋର ମୋର ସମ୍ପର୍କ ଏମିତି ଅତୁଟ ହେଇଯାଉଥାଉ, ଆମ ଭିତରେ ରହୁ ତୁ କାହା ସ୍ୱାଇ ତୁ ପିଉସୁ କଣ କାର୍ଯ୍ୟ ସମୋହିନୀ। ଆଉ କଣ ତା ଅଲଗା ପିଉସୁ ବୋଲ ଇଏ ରାତି ଭଲ ଲାଗେ ନା ଦିନ ଭଲ ଲାଗେ? ଦିନଟା ଲୋକମାନଙ୍କୁ ଭଲ ଲାଗେ, କିନ୍ତୁ ରାତିଟା ଆମ କଳାକାରଙ୍କୁ ଭଲ ଲାଗେ। ଲାଇଟ୍ ଚକମକ ହଉଥିବ, ରାତି 11 ବାଜିଲେ ଉଠିବୁ, ତୁ ବି ପିଉଛୁ ମୁଁ ବି ପିଉଛି, ତୁ ବି ପିଉଛୁ ମୁଁ ବି ପିଉଛି, ଫରକ କେବଳ ଏତିକି ତତେ ଯୋଉ ନିଶା ଦିନରେ ହୁଏ ସେଇ ନିଶା ମତେ ହୁଏ ରାତିକି। ତେଣୁ କଳାକାରଙ୍କ ପାଇଁ ରାତିଟା ହଉଛି ସ୍ୱର୍ଗ, ସ୍ୱର୍ଗ। ଏ ରାତିର ଅନ୍ଧାର ଭିତରେ ଆମେ ଯେତେବେଳେ ଅଭିନୟରେ ହଜିଯାଆନ୍ତି, ଦର୍ଶକ ଆମକୁ ବହୁତ ଗୁଡ଼ାଏ ଭଲ ପାଇବା ଦିଅନ୍ତି, ସେ ରାତି ଆସୁଛି, ସେ ଦର୍ଶକ ଅଛନ୍ତି, ସେ କଳାକାର ଅଛି, କିନ୍ତୁ ତିନି ଜଣଙ୍କର ତ୍ରିବେଣୀ ସଙ୍ଗମ ହୋଇପାରୁ ମଞ୍ଚ ନାହିଁ, ମଞ୍ଚ ନାହିଁ, ସଙ୍ଗମ ନାହିଁ, ସଙ୍ଗମର ମଞ୍ଚଟା ନାହିଁ। ଆଉ କେମିତି ଲାଗେ କଳାକାର ହିସାବରେ? କଳାକାର ହିସାବରେ ଦୁଃଖ ଲାଗିବ, କେତେ ଦୁଃଖ ଲାଗେ ତାର ମାପ ନାହିଁ, ମାପ କହିହବ ଦର୍ଶକ ଯଦି ସେ ଦୁଃଖର କାରଣ ଆଉ ମାତ୍ରାଟା ମୁଁ ଜାଣିଥାନ୍ତି, ତାହେଲେ ସେ ଦୁଃଖରୁ ବାହାରିବା ବାଟଟା ମୁଁ ଜାଣିଥାନ୍ତି ନିଶ୍ଚିତ ଭାବରେ। ସେଇ ମାତ୍ରାଟା ମୁଁ ଜାଣିନି ବୋଲି ସେ ମୋହରୁ ମୁଁ ବାହାରି ପାରୁନି। ରାଇଟ୍ ରାଇଟ୍, ବୁଝିଲ ନା? ୟେସ୍। ସେଇଠୁ
କଣ କେମିତି ପୁଣି ଆଗାମୀ ଦିନର ଆଗାମୀ ଦିନର କଣ ମୁଁ ଭାୟା ଭାବିଛି ବିରୋଧ ନେଇଯିବି ଯାତ୍ରା ଯାତ୍ରା ହଉ ବା ସିନେମା ଅଭିନୟରେ ରହିବି ଅଭିନୟରେ ରହିବି କିନ୍ତୁ ଯାତ୍ରାରୁ ବିରତି ନେଇଯିବି ଯାତ୍ରାରୁ ହଁ କାରଣ କାରଣ ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ ମାନସିକ ଅବସ୍ଥା ଯାତ୍ରା ପାଟରେ କେତେ ବର୍ଷ ହେଲା ମୁଁ ତ ଏବେକା କାଲକାଲଣ୍ଡା ସିରମେଜୋର ତୋର ଭାଇ କେତେ ବର୍ଷ ହେଲାଣି କହିଲି ମୋର ପନ୍ଦର ବର୍ଷ ତେର ବର୍ଷ ଦୁଇ ବର୍ଷ ବନ୍ଦ ପନ୍ଦର ପନ୍ଦର ବର୍ଷ ଭିତରେ ଆମର ସାଙ୍ଗସାଥି ଆମକୁ ଜନ୍ମ କରୁଥିବା ବାପା ମା ପାଠ ପଢ଼େଇଥିବା ଶିକ୍ଷକ ଶିକ୍ଷୟତ୍ରୀ ଇଏ ବଞ୍ଚିଛନ୍ତି କି ମଲିଣୀ ଆମେ ବୁଝିନେ ନାଇଁ ସେଇଟା ତ ଠିକ ଯେଉଁମାନେ ଆମକୁ ମଣିଷ କରିକି ଠିଆ କରିଛନ୍ତି ସମାଜରେ ଆଜି ସେମାନେ କ'ଣ କରୁଛନ୍ତି ଆମ ବାପା ମାଙ୍କ ଦେହ ଖରାପ ହେଲେ ଆମେ ମାଲିକ ପରମିଶନ ନେଉଛେ ଆଜ୍ଞା ମୁଁ ଟିକେ ଘରକୁ ଯିବି ମୋ ବାପାଙ୍କ ଦେହ ଖରାପ ନିହାତି ଆମେ ଗୋଟେ ଏମିତି କୀର୍ତ୍ତଦାସ ପଥାରେ ବନ୍ଧା ହେଇକି ଅଛେ ଆମେ ହଠାତ୍ କୌଣସି ସ୍ୱାଧୀନତାର ସହିତ ଶୁଣୁ ଗୋଟେ ଜିନିଷ ହେଉଛି ଯଦି ଯାତ୍ରା ଅଛି ଯଦି ଯାତ୍ରା ଦର୍ଶକ ଅଛନ୍ତି ଯାତ୍ରା ଗୋଟେ ପରମ୍ପରା ବୋଲି ଆମେ ଭାବି ନେଇଛେ ଆଚ୍ଛା ଯଦି ସେ ପରମ୍ପରାରେ ଆମେ ବଳି ପଡ଼ିବାକୁ ଯାଉଛେ ବାହା ହେଲା ପରେ ଚଉଠରେ ଏଥିରେ ଗୋଟେ ମାନେ ସୈନିକ ଯାଉଛି ଯୁଦ୍ଧକ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ ସେଇଟା ତାର ଗୋଟେ ନୀତି ସେଠି ଯଦି କହିବ ବାସରଥିରେ ଯେଉଁଠି ମୁଁ ସ୍ତ୍ରୀ ପାଖରେ ଶୋଇପାରୁନି ଟିକେ ରହିପାରୁନି ତାହେଲେ ମୁଁ କିଏ ଶାନ୍ତି ପାଉଛି ସେ ବର୍ଡରକୁ ଯାଇ ସେ ସୈନିକ ନାଇଁ ମୋ କହିବା ଉଦ୍ଦେଶ୍ୟ ସେ ସୈନିକ ଏ ଚିନ୍ତାଧାରା ଆଣିବା ଭୁଲ ଯଦି ଆମେ ଯାତ୍ରାକୁ ଆପଣେଇଛେ ଯାତ୍ରାକୁ ଭଲ ପାଇଛେ ତାହେଲେ ଯାତ୍ରାକୁ ଭଲ ପାଇବାକୁ ହେଲେ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ହେଲେ ଅନ୍ୟ ଜଣେ କାହା ପାଖରୁ ଦୂରେଇ ଯିବାକୁ ଟିକେ ପଡ଼ିବ ଏଇଟା ହେଉଛି ମାନେ ଆମର ଗୋଟେ ଯାତ୍ରା କଳାକାରର ଧର୍ମ ମୁଁ ସେଇଥିପାଇଁ କଳା ଛାଡ଼ିବିନି ଯାତ୍ରା ଛାଡ଼ିବି ହଁ କିନ୍ତୁ ଯାତ୍ରା କଳାକାର ଯୋଉ କହୁଛୁ ଆମେ ଯୋଉ କୀର୍ତ୍ତଦାସ ଭାବେ ରହୁଛନ୍ତି ନାଇଁ ନା କୀର୍ତ୍ତଦାସ କଣ ଆମର ସ୍ୱାଧୀନତା କଣ କହିଲୁ ନାଇଁ ନାଇଁ ସେଇ ତ ଜଳାଞ୍ଜଳି ଜଣେ ସୈନିକ ଯଦି କହିବ ମୋ ସ୍ୱାଧୀନତା ବୋଧେ ମୁଁ ହାରିଗଲି ଆଉ ସେ ଜଳାଞ୍ଜଳିରୁ ମୁଁ ହାରିଗଲି ନାଇଁ ପାରିଲିନି ପାରିଲୁନି ବୋଲି କେବେ ଏତେ ବର୍ଷ ପରେ ଆରେ ମରଣ ହେ କ୍ୟା ବା କଣଟା ନ କରିପାରିଛୁ ଏବେ କଣଟା ନ କରିଛୁ ଏଇ ତ ଖାଲି କଣ ନ କରିଛୁ ବୋଲି ଭାବେ କିଛି କରିପାରିବି ଯୋଉ ବାବା ତତେ ମଣିଷ କଲେ ସେ ବାବାଙ୍କୁ ଜୁହାର ମାତାଙ୍କୁ ଜୁହାର ବାବାଙ୍କୁ ଓଡ଼ିଶା ଜାଣିନି କିନ୍ତୁ ସେ ବାବା ଯାହାକୁ ତିଆରି କରିଛି ତାକୁ ଓଡ଼ିଶା ଜାଣିଛି ଆଉ କଣ କରିପାରିଥାନ୍ତି ଭାବୁଛି ଅନ୍ତତଃ ପକ୍ଷେ ଘରେ ରହିକି ପରିବାରକୁ ସମୟ ଦେଇ ଛୋଟ ପରଦା ବଡ ପରଦା ଅଭିନୟ ସହିତ ଜଡିତ ରହିବ ଅଭିନୟ ସହିତ ଟିକେ ମାନସିକ ଖୋଲା ମଞ୍ଚ ଦୂରେଇ ଯିବି ଆଉ ଭିନ୍ନ ଲୋକ ମାନେ ଭିନ୍ନ ମନ ଭିନ୍ନ ମତ ଆଉ ଗୋଟେ ଆତ୍ମାକୁ ଶାନ୍ତି ଲାଗୁଛି ନିଜକୁ ଠିକ ବୋଲି ଭାବୁଛୁ ଆଉ ଗୋଟେ କଥା ମୋ ଗୁରୁ ଯିଏ ତୋ ଗୁରୁ ବି ସିଏ ସବୁବେଳେ କହିଛନ୍ତି ଯେ ଭଲ କଳାକାର ହୁଅ ଭଲ ଡାକ୍ତର ହୁଅ ଭଲ ଇଞ୍ଜିନିୟର ଯାହା ହୁଅ ପ୍ରଥମେ ଭଲ ମଣିଷ ନିଶ୍ଚିତ ହେବ ତେଣୁ ଆମେ ଚେଷ୍ଟା କରିବା ଆମେ ତ ବିବେକାନନ୍ଦ ନୁହଁ କିନ୍ତୁ ଆପାତତଃ ଅନୁତାପ ନିଆଁରେ ଜଳିକି ଆପାତତଃ ନିଜକୁ ଗୋଟେ ଭଲ ମଣିଷ କରିବା ପାଇଁ ଚେଷ୍ଟା କରିବା ଆମର ଯୋଉ ଦର୍ଶକ ଆମର ଦେବତା ନିଶ୍ଚୟ ତାଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ବାଟ ଅଛି ବୁଝିପାରୁଛ ଯୋଉ ଦର୍ଶକମାନଙ୍କ ପାଖରେ ତୁ ଆଜି ଦୂରେଇ ଯିବାକୁ ବସିଛୁ ଦର୍ଶକମାନଙ୍କ ପାଇଁ ଗୋଟେ ସଂଳାପ କହ ଏଇଠି ଗୋଟେ କ୍ୱେଶ୍ଚିନ୍ ଉଠିଲା ସଂଳାପ ତ ମୁଁ କହିବି ଅବିକା ତୁ ମତେ କହିଲୁ ଯେ ମତେ ଗୋଟେ ସଂଳାପ କହ ମୁଁ ଅବିକା ଦୁଇ ମାସ ହେଲା ସିରିଏଲ କରୁଛି ମୁଁ ଏକ ପ୍ରକାର ସେଠି ସେଟେଲ କହୁଥିଲି ମୁଁ ଆଉ ଯାତ୍ରାକୁ ଯିବିନି ତା ଉପରେ ବୋଝ ଉପରେ ତୁ ଗୋଟେ ଲଳିତା ବିଡ଼ା ଦେଲୁ କହିଲି ସଂଳାପ କହୁଣା କହିବି ଯାତ୍ରାରୁ କିନ୍ତୁ ସଂଳାପ ଆରମ୍ଭ କରିବି ଯାତ୍ରା କରୁନୁ ସେଠୁ କର ନା ସିରିଏଲ କହି ଯାତ୍ରା ମୋହ କାଟି ଯଶୋଦା ଡାକୁଛି କନେଇ କାହା ଡାକ ଶୁଣୁଛି ଯାତ୍ରା ମୋହ କାଟି ଦେବି କାହା ଡାକ କନେଇ ଶୁଣିବ ଦେବକୀ ଯଶୋଦା ଦିହେ ଡାକୁଛନ୍ତି ଯାତ୍ରା କାଟିଦେବା ସେ ଡାକୁଛି କନେଇ ରେ ରେ କନେଇ ଦେବକୀର ବି ହେବି ଯଶୋଦାର ବି ହେବି ହଁ କୃଷ୍ଣଙ୍କ ଦିହଙ୍କର ଆଉ ଦେଖିବା କଣ ପାଟିରୁ ବାହାରି ଆସୁଛୁ ଦେବକୀ ବଡ଼ କରିଥିଲେ ଯାତ୍ରା ପାର୍ଟି ମତେ ପରିଚୟ ଦେଲା କିନ୍ତୁ ଫାଇନାଲି କୃଷ୍ଣଟା ବେଇମାନିଆଟା ସେ ପଳେଇଲା ଦେବକୀ କୋଳକୁ ମୁଁ ସେଟା ବେଇମାନିଆଟା ମୁଁ ସିରିଏଲକୁ ପଳେଇଲି ଯାଇଥିଲି ସେଇ ସିରିଏଲରୁ ଜନ୍ମ ହେଇଥିଲି ଦେବକୀ କୋଳରେ ଆସିଲି ଯଶୋଦା ପାଖକୁ
पुणी फेरीजी बर्तमान देवकी कल पुणी से सीरीयल को फेरीजी तेणु प्रथम सीरीयल डायलग टा कह लोक देखुं कह मुह का मुह का गाघी मु मानुची गाघी मु मानुची मु जो भूल करी आज तुमको भी पश्चाताप करने पड़ चुके हेले एक कथा भी सत जदि तमे न था ताले आज पर मु तुम कथा दौ एमिति भूल मु मो जीवन केबे भी करिबिनि जो द्वारा कि आम पर तुम पुओ तुम बहु तांको उपरे विपद अछि एई एबे भी मोर रागि छ मो मुह को अनैबनि कहिलि ना मोर भूल हो जाइ छि देख मु कान धरुछि एई एथर त टिके क्षमा करि दियो ना सेई दियो